ପିଲାମାନେ, ଆମେ ଆଜି ଗଣିତ ପାଠ କରିବା। ଏଇ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଦକ୍ଷତା ହେଲା ବିଭାଜ୍ୟତାର ନିୟମ। ଆମେ ଆଗରୁ ହରଣ ଶିଖିଛେ। ଏଇ ହରଣରେ ଗୋଟିଏ ବଡ଼ ସଂଖ୍ୟାକୁ ତାଠାରୁ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ ଆମେ ଭାଗଫଳ ଓ ଭାଗଶେଷ ପାଇଥାଉ। କେତେକ କ୍ଷେତ୍ରରେ ଏହା ଭାଗଶେଷ କିଛି ନଥାଏ, ଅର୍ଥାତ୍ ଶୂନ୍ୟ ଥାଏ। ସେଇ ଉଦାହରଣ ଆମେ ଦେଖିଲେ, ଆମେ 124କୁ ଦୁଇରେ ହରିବା। ଦୁଇରେ ହରିଲେ 212। 12 12 ଗଲେ ଶୂନ, ଓହ୍ଲେଇଲା ଚାରି। ଦୁଇ ଦୁନେ ଚାରି, ଚାରି ଚାରି ଗଲା ଶୂନ। ଦ୍ୱିତୀୟ ଉଦାହରଣ ହେଲା, ଆମେ 83କୁ 10 ଦ୍ୱାରା ଭାଗ କରିବା। ଭାଗ କଲେ 10 ଅଷ୍ଟା 80, 83ରୁ 80 ଗଲେ ତିନି ବଳିଲା। ଏଠି ଭାଗଶେଷ ଶୂନ, ଏଠି ଭାଗଶେଷ ତିନି। ଆମେ ଏମିତି ହରିଲେ ଆମେ ଛୋଟ ଛୋଟ ସଂଖ୍ୟାକୁ ଅଳ୍ପ ସମୟ ଲାଗେ, କିନ୍ତୁ ଆମେ ବଡ଼ ବଡ଼ ସଂଖ୍ୟାକୁ ଯଦି ହରିବା, ତାହେଲେ ଆମର ବହୁତ ସମୟ ଲାଗିବ। ସେଥିପାଇଁ ଆମେ କିଛି ଗଣିତରେ କିଛି ନିୟମ ଅଛି। ସେଇ ନିୟମକୁ ଆମେ ଆଧାର କରି ବଡ଼ ବଡ଼ ସଂଖ୍ୟାକୁ ନ ହରି ମଧ୍ୟ ଆମେ ଅତି ସହଜରେ କମ ସମୟ ମଧ୍ୟରେ ଜାଣିପାରିବା ଯେ ସେଇ ସଂଖ୍ୟାଟି ବିଭାଜ୍ୟ କି ନୁହେଁ। ତେଣୁ କୌଣସି ସଂଖ୍ୟାକୁ ଆମେ 2, 3, 4, 6, 8, 9, 10 ଓ 11 ଦ୍ୱାରା ବିଭାଜ୍ୟ କି ନୁହେଁ, ହରଣ ନ କରି ସହଜରେ ଜାଣିପାରିବା ପାଇଁ କେତେ ଗୁଡ଼ିଏ ନିୟମ ଆଲୋଚନା କରିବା। ବର୍ତ୍ତମାନ କେତେ ଗୁଡ଼ିଏ ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ କରିବା। 20। ବର୍ତ୍ତମାନ ଆମେ 20କୁ ଧର ଭାଗ କରିବା। ହରଣ 2। ଦୁଇ କେ ଦୁଇ, ଦୁଇ ଦୁଇଲା ଶୂନ, ଓହ୍ଲେଇଲା ଶୂନ, ହରଣ ପାଇ ଶୂନ। ଅର୍ଥାତ ଦୁଇକୁ, 20କୁ ଆମେ 2 ଦ୍ୱାରା ଭାଗ କଲେ ଭାଗଫଳ ହେଲା 10। ଭାଗଫଳ ହେଲା 10, ଭାଗ ଶେଷ ହେଲା ଶୂନ। ସେମିତି ଆମେ ଅନ୍ୟ ସଂଖ୍ୟା ଗୁଡ଼ିକୁ ଆମେ ଭାଗ କରିବା। ଭାଗ କଲେ ଆମେ ଜାଣିପାରିବା ଯେ ଏଇ 20, 32, 44, 76 ଏବଂ 48 2 ଦ୍ୱାରା ହରିହବ, ଆଉ 33, 55, 59, 91, 37, 95 ଭାଗ କରିହେବ ନାହିଁ। ପିଲା, ତମେ ଜାଣିଛ କି 2 ଦ୍ୱାରା ବିଭାଜିତ ହେଉଥିବା ସଂଖ୍ୟା 20, 32, 44, 76 ଓ 48 ହେଉଛନ୍ତି ଯୁଗ୍ମ ସଂଖ୍ୟା। ଏଇଭଳି ଆମେ ଜାଣିଲେ ଯେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେ ହେଲା ଯୁଗ୍ମ ସଂଖ୍ୟା। ଯୋଉଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଲେ ନାହିଁ, ସେଗୁଡ଼ିକ ହେଲେ ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଆମେ 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରିବା। 20, 32, 44, 76 ଓ 48। ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ କେଉଁ କେଉଁ ସଂଖ୍ୟା ଅଛି ଲକ୍ଷ୍ୟ କର। 0, 2, 4, 6 ଓ 8। ପିଲାମାନେ, ଆମମାନେ ଏଥିରୁ କଣ ଜାଣିଲେ? ପିଲାମାନେ, ଆମେ ଏଥିରୁ କଣ ଜାଣିଲେ ନା, ଏଥିରୁ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଥିବ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ଏହା ହେଉଛି 2ର ବିଭାଜ୍ୟତା ନିୟମ। ଆସନ୍ତା ପିରିୟଡରେ ଆମେ 3ର ନିୟମ ଆଲୋଚନା କରିବା। ଧନ୍ୟବାଦ।